ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ଆପଣ ଆଜିର ଟପିକ୍ ଦେଖିଲେ କି? ଏଥିରୁ ଆପଣମାନେ ବି ଆଶ୍ଚର୍ଯ୍ୟ କି? ଆପଣମାନେ ଭାବୁଥିବେ, ଏହା କେଉଁ ପ୍ରକାରର ପ୍ରଶ୍ନ? ପରମେଶ୍ୱର ଭେଦଭାବ କରନ୍ତି କି? କଦାପି ନୁହେଁ। ପରମେଶ୍ୱର କଦାପି ପକ୍ଷପାତ କରନ୍ତି ନାହିଁ। ନୂତନ ନିୟମର ଗୋଟିଏ ଅଂଶ ପାଠ କରି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଉ ଏହି ଭାଗଟିକୁ ପଢ଼ି କେହି ମଧ୍ୟ ପଚାରିବେ କି ପରମେଶ୍ୱର କେମିତି ଭେଦଭାବ କରିପାରନ୍ତି? ଆମେ ଜାଣୁ ଯେ ପ୍ରଭୁ ଆମ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ଆମକୁ ଆମ ବିଶ୍ୱାସ ରକ୍ଷା କରିବାକୁ ପଡ଼ିବ। ଆଜି ମୁଁ ସେହି ଅଂଶରୁ ଆଲୋଚନା କରିବାକୁ ଚାହେଁ। ଆସନ୍ତୁ, ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ବାହାର କରିବା। ଏଠାରେ ଆମେ ଦୁଇଟି ଘଟଣାକୁ ଦେଖିବା ଏବଂ ସେମାନଙ୍କର ତୁଳନା କରିବା। ପ୍ରଥମ ଘଟଣା 11 ପଦରୁ 22 ପଦ ପର୍ଯ୍ୟନ୍ତ। ଏଠାରେ ସ୍ୱର୍ଗଦୂତ ଗାବ୍ରିଏଲ ଜିଖରୀୟ ଯାଜକଙ୍କ ନିକଟକୁ ଆସି ଏକ ଶୁଭ ସମାଚାର ଜଣାନ୍ତି ଯେ ଜିଖରୀୟ ଏକ ପୁତ୍ରଙ୍କ ପିତା ହେବେ। ଏଠାରେ ସ୍ୱର୍ଗଦୂତ ବାପ୍ତିଜକ ଯୋହନଙ୍କ ବିଷୟରେ କହୁଥିଲେ। କିନ୍ତୁ ଜିଖରୀୟ ଏହା ବିଶ୍ୱାସ କରିପାରିଲେ ନାହିଁ, କାରଣ ସେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ତେଣୁ ସେ ସ୍ୱର୍ଗଦୂତଙ୍କୁ ଏହାର ସତ୍ୟତା ବିଷୟରେ ପଚାରିଲେ। ତାପରେ ଗାବ୍ରିଏଲ କହିଲେ, ଯେତେବେଳେ ପର୍ଯ୍ୟନ୍ତ ସେ ବାପା ନ ହେବେ, ସେତେବେଳେ ପର୍ଯ୍ୟନ୍ତ ସେ କଥା କହିପାରିବେ ନାହିଁ। ଏହା ଏକ ଦଣ୍ଡ ସଦୃଶ୍ୟ ଥିଲା। ଏହା ପରେ ଘଟଣା କ'ଣ ଘଟୁଅଛି, ଆପଣମାନେ ଜାଣିଅଛନ୍ତି। ଦ୍ୱିତୀୟ ଘଟଣା 26 ପଦରୁ 38 ପଦ ପର୍ଯ୍ୟନ୍ତ। ଏଠାରେ ସ୍ୱର୍ଗଦୂତ ଗାବ୍ରିଏଲ ମରିୟମଙ୍କ ନିକଟକୁ ଆସି ମଧ୍ୟ ଆସି ଶୁଭ ସମାଚାର ଦେଉଅଛନ୍ତି ଯେ ସେ ଗୋଟିଏ ପୁତ୍ର ପ୍ରସବ କରିବେ, ଯିଏ ଦିନେ ମସିହା ହେବେ। ସେ ଯୀଶୁଙ୍କ ବିଷୟରେ କହୁଥିଲେ। ଏଠାରେ ମରିୟମ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, କାରଣ ସେ ଜଣେ ଅବିବାହିତା ଝିଅ। ସେ ମଧ୍ୟ ସ୍ୱର୍ଗଦୂତ ଗାବ୍ରିଏଲଙ୍କୁ ପ୍ରଶ୍ନ କରୁଅଛନ୍ତି, ଏହା କିପରି ସମ୍ଭବ ହେବ? କିନ୍ତୁ ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ। ବର୍ତ୍ତମାନ ଏହି ଦୁଇଟି ଘଟଣାକୁ ତୁଳନା କରିବା। ଏହି ଦୁଇଟି ଘଟଣାରେ କ'ଣ ସମାନତା ଅଛି? ପ୍ରଥମ ସମାନତା, ଦୁହିଁଙ୍କ ପାଖକୁ ସ୍ୱର୍ଗଦୂତ ଗାବ୍ରିଏଲ ଆସୁଅଛନ୍ତି। ଦ୍ୱିତୀୟ ସମାନତା, ସ୍ୱର୍ଗଦୂତଙ୍କୁ ଦେଖି ଦୁହେଁ ଭୟଭୀତ ହେଉଅଛନ୍ତି। ତୃତୀୟ ସମାନତା, ଦୁହିଁଙ୍କ ପାଖକୁ ଶୁଭ ସମାଚାର ଆସୁଅଛି। ଏବଂ ଚତୁର୍ଥ ସମାନତା, ଦୁହେଁ ଏହି ଶୁଭ ସମାଚାର ବିଷୟରେ ସନ୍ଦେହ କରୁଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବା, ଏହି ଦୁହିଁଙ୍କ ସହିତ ସବୁକିଛି ସମାନ ହେଉଛି, କିନ୍ତୁ ଜିଖରିୟଙ୍କୁ ଦଣ୍ଡ ମିଳୁଛି ଏବଂ ମରିୟମଙ୍କୁ ଆଶୀର୍ବାଦ ମିଳୁଛି। ତେଣୁ ମୁଁ ଆଜିର ଟପିକ୍ ଏପରି ରଖିଲି, ପରମେଶ୍ୱର କ'ଣ ପକ୍ଷପାତ କରନ୍ତି କି? ଏହି ବିଷୟରେ ଆପଣମାନେ ଭାବିଛନ୍ତି ନା ନାହିଁ, ମୁଁ ଜାଣିନାହିଁ, କିନ୍ତୁ ଜଣେ ସାଧାରଣ ଲୋକ ଏହା ନିଶ୍ଚୟ ଭାବିବ। ଏହା ଆମେ ଜାଣୁ ଯେ ଆମ ପ୍ରଭୁ କେବେ ଭେଦଭାବ କରନ୍ତି ନାହିଁ। ଜିଖରିୟଙ୍କୁ ଦଣ୍ଡ ମିଳିବାର ଏବଂ ମରିୟମଙ୍କୁ ଦଣ୍ଡ ନ ମିଳିବାର କିଛି କାରଣ ଅଛି, ତାହା ଆମେ ଦେଖିବା। ଏଠାରେ ମୁଖ୍ୟତଃ ଦୁଇଟି କାରଣ ଆମେ ଦେଖିବା। ପ୍ରଥମ କାରଣ, ଜିଖରିୟଙ୍କ ପାଇଁ ପୁରାତନ ନିୟମରେ ଗୋଟିଏ ଉଦାହରଣ ରହିଛି, ଯେଉଁଠି ଗୋଟିଏ ବୃଦ୍ଧ ବ୍ୟକ୍ତି ଗୋଟିଏ ପୁତ୍ରଙ୍କୁ ଜନ୍ମ ଦେଇଅଛନ୍ତି। ସେ ହେଉଛନ୍ତି ଅବ୍ରାହମ, ଯିଏ 100 ବର୍ଷ ବୟସର ଥିଲେ। କିନ୍ତୁ ମରିୟମଙ୍କ ପାଇଁ ଏପରି କୌଣସି ଉଦାହରଣ ନାହିଁ, ଯେଉଁଠି ଗୋଟିଏ ଅବିବାହିତା ମହିଳା ସନ୍ତାନ ଜନ୍ମ ଦେଇଅଛନ୍ତି। ତେଣୁ ସେ ବିଶ୍ୱାସ କରିପାରିଲେ ନାହିଁ। ଜିଖରିୟ ଅବ୍ରାହମଙ୍କ ବିଷୟରେ ଜାଣିଥିଲେ, ତଥାପି ସେ ସନ୍ଦେହ କଲେ, ତେଣୁ ତାଙ୍କୁ ଦଣ୍ଡ ମିଳିଲା। ଇତିହାସକୁ କଦାପି ହେୟ ଜ୍ଞାନ କରନ୍ତୁ ନାହିଁ। ଏହା ବାଇବଲର ଇତିହାସ ହେଉ କିମ୍ବା ଆମ ଜୀବନର ଇତିହାସ ହେଉ, କାଲି ଯାହା ହୋଇଥିଲା ତାହା ଆଜି ପାଇଁ ଶିକ୍ଷା ଥିଲା ଏବଂ ଯାହା ଆଜି ଘଟୁଛି ତାହା ଆସନ୍ତାକାଲି ପାଇଁ ଶିକ୍ଷା ଅଟେ। ଇତିହାସରୁ ଆମକୁ ଶିଖିବାକୁ ପଡ଼ିବ। ଯଦି ଆମେ ଇତିହାସକୁ ହେୟ ଜ୍ଞାନ କରିବା, ତେବେ ଜିଖରିୟଙ୍କ ପରି ଆମକୁ ମଧ୍ୟ ଦଣ୍ଡ ମିଳିପାରେ। ଆମ ପ୍ରଭୁ ଯୀଶୁ ଇତିହାସକୁ ହେୟ ଜ୍ଞାନ କଲେ ନାହିଁ। ସେ ବାଇବଲର ଇତିହାସକୁ ଏବଂ ନିଜ ପରିବାରର ଇତିହାସକୁ ସର୍ବଦା ସମ୍ମାନ ଦେଲେ। ତେଣୁ ଆମେ ମଧ୍ୟ ଇତିହାସକୁ ଭୁଲିବା ନାହିଁ। ଦ୍ୱିତୀୟ କାରଣ, ଜିଖରିୟ ଶାସ୍ତ୍ର ଅଧ୍ୟୟନ କରିଥିଲେ, କିନ୍ତୁ ମରିୟମ ଶାସ୍ତ୍ର ବିଷୟରେ ଅଧିକ ଜାଣିନଥିଲେ। ଜିଖରିୟ ଜଣେ ଯାଜକ ଥିଲେ, କିନ୍ତୁ ମରିୟମ ଜଣେ ସାଧାରଣ ବିଶ୍ୱାସୀ ଥିଲେ। ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ ଜିଖରିୟ ସ୍ୱର୍ଗଦୂତଙ୍କ କଥାକୁ ସନ୍ଦେହ କଲେ, ତେଣୁ ତାଙ୍କୁ ଦଣ୍ଡ ମିଳିଲା। ଆପଣ କ'ଣ ଜଣେ ବାଇବଲ ଶିକ୍ଷକ କି, କିମ୍ବା ଜଣେ ପାଳକ କି, କିମ୍ବା ଜଣେ ବିଶ୍ୱାସୀ କି? ଆପଣ ବାଇବଲକୁ ଭଲରେ ଜାଣିଅଛନ୍ତି, ତେଣୁ ଆପଣଙ୍କୁ ଅଧିକ ପଚରାଯିବ। ଯାହାକୁ ଅଧିକ ଦିଆଯାଇଛି, ତାଙ୍କୁ ଅଧିକ ମଗାଯିବ। ଯାକୁବ 3 ପର୍ବ 1 ପଦ କହେ, ଶିକ୍ଷକମାନେ ଅଧିକ ଦଣ୍ଡ ପାଇବେ, କାରଣ ତାଙ୍କୁ ଅଧିକ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ବଡ଼ ଡିଗ୍ରୀ ଅଛି, ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ପାଖରେ ବଡ଼ ଚର୍ଚ୍ଚ ଅଛି, ତେବେ ସାବଧାନ ରୁହନ୍ତୁ। ଯଦି ଆପଣ ଜଣେ ବାଇବଲର ବଡ଼ ଶିକ୍ଷକ, ତେବେ ସାବଧାନ ରୁହନ୍ତୁ। ଆପଣଙ୍କୁ ଅଧିକ ବିଚାର କରାଯିବ। ଯଦି ଆପଣ ପାଇଥିବା ଶିକ୍ଷାକୁ ବ୍ୟବହାର କରୁନାହାନ୍ତି, ତେବେ ଆପଣଙ୍କୁ ଦଣ୍ଡ ମିଳିପାରେ। ପ୍ରଭୁ ଯୀଶୁ ସବୁଠାରୁ ବଡ଼ ଶିକ୍ଷକ ଅଟନ୍ତି। ସେ ନିଜ ଜୀବନକୁ ପାପଶୂନ୍ୟ ଭାବରେ ବଞ୍ଚିଲେ, କାରଣ ସେ ଆମ ନିମନ୍ତେ ଏକ ନମୁନା ହେଲେ। ଆମେ ମଧ୍ୟ ତାଙ୍କ ପରି ହେବା ଉଚିତ। ଏହା ଜିଖରିୟଙ୍କ ଦଣ୍ଡ ପାଇବାର ଦ୍ୱିତୀୟ କାରଣ ଥିଲା। ଅତଏବ ଆଜିର ଅଧ୍ୟୟନର ସାରାଂଶ କ'ଣ ଅଟେ? ପରମେଶ୍ୱର କଦାପି ପକ୍ଷପାତ କିମ୍ବା ଭେଦଭାବ କରନ୍ତି ନାହିଁ। ଏହି ମେସେଜ ଦ୍ୱାରା ମୁଁ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଆସନ୍ତୁ, ଆମ ବିଶ୍ୱାସର ରକ୍ଷା କରିବାକୁ ଶିଖିବା। ଆମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛୁ ଏବଂ ତାଙ୍କୁ ଉପାସନା କରୁଛୁ, ତାହା କହିବା ପାଇଁ ସକ୍ଷମ ହେବା ଦରକାର। ଆମେ ବାଇବଲରୁ ସତ୍ୟତାକୁ ଖୋଜି ବାହାର କରିବା ଆବଶ୍ୟକ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।